ଗୋଟିଏ ଗାଁରେ ଦାମିନୀ ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲା। ଦାମିନୀର ଧନ ସମ୍ପତ୍ତି ବହୁତ ଥିଲା ଏବଂ ତାର ଗୋଟିଏ ପୁଅ ମଧ୍ୟ ଥିଲା। ତା ପୁଅର ନାଁ ଆରବ। ଆରବ ପାଠ ପଢ଼ିବା ପାଇଁ ଆମେରିକାରେ ରହୁଥିଲା ଏବଂ ସେଠି ପାଠପଢ଼ା ସାରି ଚାକିରି ମଧ୍ୟ କଲା। ସେଠାକାର ଉର୍ବି ନାମକ ଏକ ଝିଅକୁ ବାହା ହୋଇଗଲା। ଦାମିନୀ ଗାଁରେ ରହି ଜାଣିବାକୁ ପାଇଲା ଆରବର ବାହାଘର ହୋଇଯାଇଛି। ସେଇଠୁ ଦାମିନୀ ଆରବକୁ ଫୋନ୍ କରି ଘରକୁ ଆସିବା ପାଇଁ କହିଲା। ଆରବ ଯାଇ ଉର୍ବିକୁ କହିବାରୁ ଉର୍ବି କହିଲା, ତୁମର ବହୁତ ଧନ ସମ୍ପତ୍ତି ଅଛି, ହେଲେ ଆମେ ସେହି ସବୁ ବିକି ଆମ ହାତକୁ କରିଦେଇ ପୁଣି ଆମେରିକା ପଳେଇ ଆସିବା। ଏହାପରେ ଆରବ ଆଉ ଉର୍ବି ଗାଁରେ ଯାଇ ପହଞ୍ଚିଲେ। ଦାମିନୀ ତା ପୁଅ ବୋଉକୁ ଦେଖି ବହୁତ ଖୁସି ହୋଇଗଲା। ଉର୍ବିର ବ୍ୟବହାର ଦାମିନୀକୁ ବହୁତ ଭଲ ମଧ୍ୟ ଲାଗିଲା। ଏମିତି କିଛି ଦିନ ଗଲା ପରେ ଆରବ ଆସି ତା ମାଆକୁ କୁହେ, ମା, ଆମର ଯେତେ ସବୁ ସମ୍ପତ୍ତି ଅଛି ସବୁ ବିକ୍ରି କରି ତତେ ନେଇ ଆମେରିକା ପଳେଇଯିବି। ତାପରେ ଦାମିନୀ ତା ପୁଅ କଥାରେ ପଡ଼ି ସବୁ ସମ୍ପତ୍ତି ଆରବ ନେଇ ବିକ୍ରି କରିଦେଲା। ଯେଉଁଦିନ ଆମେରିକା ଯିବାର ଥିଲା ସେଇଦିନ ଆରବ ତା ମାଆକୁ ଛାଡ଼ି ଦେଇ ତା ସ୍ତ୍ରୀ ଉର୍ବି ସହ ଆମେରିକା ପଳେଇଗଲା। ତାପରେ ଦାମିନୀ କାନ୍ଦି କାନ୍ଦି ପୋଲିସ ଷ୍ଟେସନ ଯାଇ କହିଲା, ମୋ ପୁଅ ବୋଉ ମୋର ସବୁ ସମ୍ପତ୍ତି ବିକ୍ରି କରି ଆମେରିକା ପଳେଇଗଲେ, ଆଉ ମୋ ପାଖରେ ରହିବା ପାଇଁ କିଛି ନାହିଁ। ତାପରେ ପୁଲିସ ତନାକନା କରି ଆରବ ଆଉ ଉର୍ବିକୁ ଆମେରିକାରୁ ଡକେଇଲେ ଏବଂ ତା ମାଆ ପ୍ରତି ଏମିତି ଅନ୍ୟାୟ କରିଥିବାରୁ ପୁଲିସ ଉଚିତ ଶିକ୍ଷା ଦେଲେ। ଠିକ୍ ସେହି ସମୟରେ ଆରବର ଚାକିରି ମଧ୍ୟ ଚାଲିଗଲା। ତାପରେ ଆରବ ଆଉ ଉର୍ବି ଦୁହେଁ ମିଶି ତା ମାଆ ଗୋଡ଼ ଧରି କ୍ଷମା ମାଗିଲେ ଏବଂ ଦାମିନୀ ମଧ୍ୟ ତାଙ୍କୁ କ୍ଷମା କରିଦେଲା। ଆଉ ତାପରେ ସବୁ ଗାଁରେ ମିଶି ରହିଲେ।